ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। କରୋନା ମହାମାରୀ ଆମ ଦେଶରେ ଯେଉଁଭଳି ଭାବରେ କାୟା ବିସ୍ତାର କରି ଚାଲିଛି, ତାକୁ କେମିତି ଆମେ ପ୍ରତିହତ କରିବା, ଯାହା ଆମର ରାଷ୍ଟ୍ରର ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ମହାଭାରତ ଯୁଦ୍ଧ ପରି 18 ଦିନ, ଆମକୁ 21 ଦିନ ଲକଡାଉନ ପିରିୟଡ଼ ରହିବାକୁ ପଡ଼ିବ, ସଂଯମତା ଆଚରଣ କରିବାକୁ ପଡ଼ିବ। ଠିକ୍ ସେଇଭଳି ଆଜିର ବିଷୟବସ୍ତୁକୁ ଏଇଭଳି ଆମେ ନାମକରଣ କରିଛେ, ଜିତ୍ କି ମହାଭାରତ। ଏ ମହାମାରୀ ବିରୁଦ୍ଧରେ ମହାଭାରତ ଯୁଦ୍ଧର ଡାକରା ତ ଦେଇଛେ, କିନ୍ତୁ ଜିତିବାଟା ସୁନିଶ୍ଚିତ କରିବା। ଏଠି ନା କୌରବ ନା ପାଣ୍ଡବଙ୍କର କଥା ପଡ଼ିଛି। ଏଠୁ ଆମେ ଉଭୟଙ୍କ ଠାରୁ ଶିକ୍ଷା ଲାଭ କରିବା ସେଇ ସେଇ ସଫଳତାର ଗୁଣଗୁଡ଼ିକ, ଯାହାକୁ ଆପଣାର କରିଲେ ଆମେ ଏ ମହାମାରୀରୁ ଉଦ୍ଧାର ପାଇପାରିବା, ଜିତିପାରିବା। ପ୍ରଥମ କଥା, ଆମେ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ ପରି ହେବା ନାହିଁ। ଧୃତରାଷ୍ଟ୍ର ସିନା ଜନ୍ମରୁ ଅନ୍ଧ ଥିଲେ, ଗାନ୍ଧାରୀ ନିଜ ଆଖିରେ ଅନ୍ଧପୁଟୁଳି ବାନ୍ଧି ଦେଇଥିଲେ। ଯେଉଁ ଯେଉଁ ଦେଶ ଗୁଡ଼ିକରେ ଆଗ ଆଗ ପ୍ରଥମେ ଇଏ ମହାମାରୀ ବ୍ୟାପିଲା, ସେମାନେ ତ କିଛି ଜାଣିପାରିଲେନି, କିନ୍ତୁ ଆମେ ସେଇ ସବୁ ରାଷ୍ଟ୍ର ଗୁଡ଼ିକର ଅନୁଭୂତିକୁ ଆପଣାର କରି ତାରି ଭିତରୁ ଶିକ୍ଷା ଲାଭ କରି ଆମେ ସଜାଗ ଏବଂ ସତର୍କତାର ସହ ଆଗକୁ ଆଗେଇବାର ଆବଶ୍ୟକତା ରହିଛି। ଦ୍ୱିତୀୟ ଜିନିଷ, ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନକୁ କୃଷ୍ଣ କହିଲେ, ତୋ ସମ୍ମୁଖରେ ଭୀଷ୍ମ, ଦ୍ରୋଣ, ବାଣ ଚଲାଅ, ପ୍ରହାର କର, ତ ଅର୍ଜୁନ କହିଲେ, ଇଏ ମୋ ବାପା, ଇଏ ମୋ କାକା, ଇଏ ମୋ ପିତାମହ, ଇଏ ମୋ ଗୁରୁ। ତ ସେମିତି ଭାବିଲେ ହେବ ନାହିଁ। ଆମକୁ ନିଜ ବୁଦ୍ଧି ନ ଖଟେଇ ଆମର ଅଭିଜ୍ଞ ଡାକ୍ତର ବନ୍ଧୁମାନେ, ଆମର ଅଭିଜ୍ଞ ପ୍ରଶାସନ ଯାହା ଆମକୁ ଦିଗ ନିର୍ଦ୍ଦେଶ ଦେଉଛନ୍ତି, ତାକୁ ଆମେ ଅବଲମ୍ବନ କରିବାର ଅଛି, ସେଇଆକୁ ମାନି ଆପଣାର କରି ଚଳିବାର ଅଛି। ତାହେଲେ ଏ ଯୁଦ୍ଧ ଆମେ ଜିତିପାରିବା। ଆଉ ଗୋଟାଏ କଥା ଆମେ ସମସ୍ତେ ଜାଣିଛେ, ଏତେ ବଡ଼ ଯୋଦ୍ଧା ଅଭିମନ୍ୟୁର ମୃତ୍ୟୁ କ'ଣ ପାଇଁ ହେଲା? କାହିଁକି ନା ସେ ଅଧା ଶିଖିଥିଲା ମା ପେଟରେ। ଚକ୍ରବ୍ୟୁହ ଭିତରକୁ ପ୍ରବେଶ ସିନା କରିଗଲା, ଆଉ ବାହାରି ପାରିଲାନି। ଠିକ୍ ସେଇଭଳି ଆମେ ନିଜ ନିଜ ଜ୍ଞାନ ବୁଦ୍ଧି ଲଗେଇବା ନାହିଁ ବା ଅଧା ଅଧା ଜାଣି, ଟିକେ ଟିକେ ଜାଣି ତାକୁ ନିଜ ଅନୁସାରେ କାର୍ଯ୍ୟ କରିବା ନାହିଁ, ବରଂ ବିଶେଷଜ୍ଞମାନଙ୍କର ପରାମର୍ଶ ନେବା। ଆମର ଅଭିଜ୍ଞ ଡାକ୍ତରମାନେ ଯାହା କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ, ଘର ଭିତରେ ରହିବା, ବାହାରକୁ ବାହାରିବା ନାହିଁ, ବାରମ୍ବାର ହାତ ଧୋଇବା, ଯାହାଫଳରେ କି ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷା ଦେଇପାରିବା। ଆଉ ଗୋଟେ ବଡ଼ ଜିନିଷ ମନେ ରଖିବା ଦରକାର, କର୍ଣ୍ଣ ଆଉ ଅର୍ଜୁନ ଭିତରେ ବଳୁଆ କିଏ? କର୍ଣ୍ଣ। ତାହେଲେ ହାରିଲା କାହିଁକି? ନା କର୍ଣ୍ଣକୁ ଦୁର୍ଯ୍ୟୋଧନର ସଙ୍ଗତ ଥିଲା, ଆଉ ଅର୍ଜୁନଙ୍କୁ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣଙ୍କର ସଙ୍ଗତ। ତେଣୁ ଆମେ କୁସଙ୍ଗତରେ ପଡ଼ିବା ନାହିଁ, ଫେକ୍ ନ୍ୟୁଜ୍କୁ ଆପଣାର କରିବା ନାହିଁ, ତାକୁ ବିଶ୍ୱାସ କରିବା ନାହିଁ। ଯାହା ଠିକ୍ ସମ୍ବାଦ ତାକୁ ହିଁ ଗ୍ରହଣ କରିବା, ତାକୁ ହିଁ ମାନିବା ଏବଂ ତାକୁ ହିଁ ପ୍ରଚାର ପ୍ରସାର କରିବା। ନିଜେ ସଜାଗ ହେବା ସଙ୍ଗେ ସଙ୍ଗେ ଆମର ସମାଜକୁ ସଜାଗ କରିବା, ସଚେତନ କରିବା, ତାହେଲେ ଆମେ ଏ ଯୁଦ୍ଧରେ ଜୟଯୁକ୍ତ ହେଇପାରିବା। ଆହୁରି ଗୋଟାଏ ଦିଗ ଜାଣିଛନ୍ତି, ଦୁର୍ଯ୍ୟୋଧନ ଆଉ ଭୀମ ଯେତେବେଳେ ଯୁଦ୍ଧ କଲେ, ଦୁର୍ଯ୍ୟୋଧନ କ'ଣ ପାଇଁ ହାରିଲା? ଦୁର୍ଯ୍ୟୋଧନକୁ ମାତା ଗାନ୍ଧାରୀ କହିଲେ ଯେ ତୁମେ ଗାଧେଇକି ପୁରା ନିର୍ବସ୍ତ୍ର ହେଇକି ମୋ ସାମ୍ନାକୁ ଆସିବ, ମୁଁ ମୋର ଆଖିର ଅନ୍ଧପୁଟୁଳି ଖୋଲି ଗୋଟେ ଥର ତୁମ ଶରୀରକୁ ଚାହିଁଦେଲେ ତୁମ ପୁରା ଶରୀର ବଜ୍ର ହେଇଯିବ। କ'ଣ ହେଲା ନା ଦୁର୍ଯ୍ୟୋଧନ ତାଙ୍କର ଯୌନାଙ୍ଗକୁ ଲୁଚାଇ, ତାଙ୍କର ଜଙ୍ଘକୁ ଲୁଚାଇ ମାତା ସାମ୍ନାକୁ ଆସିଥିଲେ, ଯାହାଫଳରେ କି ସେଇ ଅଂଶ ତାଙ୍କର ଦୁର୍ବଳ ରହିଗଲା, ଯୋଉଠାରେ ଭୀମ ପ୍ରହାର କରି ଦୁର୍ଯ୍ୟୋଧନକୁ ପରାସ୍ତ କରିଥିଲେ। ଆମର ଶିଖିବା କଥା ହେଲା ଯେ ଆମେ କୌଣସି କଥା ଲୁଚେଇବା ନାହିଁ। ଯଦି କେହି ବାହାରୁ ଆସିଛନ୍ତି ଆମର ବନ୍ଧୁ, ଯଦି କୌଣସି ବ୍ୟକ୍ତି ଘରେ ବା ସମାଜରେ କରୋନାର ଲକ୍ଷଣ ଆମେ ଦେଖୁଛେ, କାଶ ହେଉ, ଜ୍ୱର ହେଉ, ପେଟ କାଟୁଥିବ, ବାରମ୍ବାର ଯଦି ଝାଡ଼ା ହେଉଛି, ତାହେଲେ ଆମେ ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରିବା, ଡାକ୍ତରକୁ ଦେଖେଇବା, ନିକଟସ୍ଥ ଡାକ୍ତରଖାନାକୁ ଯିବା। ଆମେ କେବେ ବି ନିଜ ଭିତରେ ସେ ଜିନିଷକୁ ଲୁଚେଇବା ନାହିଁ, ଯେଉଁଟାକି ଆମ ପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଅସୁବିଧା ସୃଷ୍ଟି କରିବ। ଏବଂ ଆହୁରି ଗୋଟାଏ ଜିନିଷ ଜାଣିବା କଥା ଯେ ଭଗବାନ କୃଷ୍ଣଙ୍କ ଉପରେ ଅର୍ଜୁନଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଯେତେବେଳେ ଭଗବାନ କହିଲେ ଦ୍ରୌପଦୀଙ୍କର ସ୍ୱୟଂବର ସମୟରେ ଅର୍ଜୁନକୁ ଯେ ତୁମେ ମାଛର ଆଖିକୁ ସିଧା ନିଶାନ ଲଗେଇବ, ତ ଅର୍ଜୁନ ପଚାରିଲେ, ପ୍ରଭୁ ତୁମେ ମୋ ପାଇଁ କ'ଣ କରିବ? ତ ସେତିକି ବେଳେ ଭଗବାନ କହିଥିଲେ, ତୁମେ ମାଛର ଆଖିକୁ ଏକ ଲକ୍ଷରେ ନିଶାନ୍ତ ସାଧ, ମୁଁ ସେଇ ପାଣିକୁ ସ୍ଥିର ରଖିବି। ଠିକ୍ ସେଇଭଳିଆ ଆମକୁ ଆମ ନିଜର ଭଗବାନ, ଈଶ୍ୱର, ଆଲ୍ଲାହ, ୱାହେଗୁରୁ, ତାଙ୍କ ଉପରେ ଭରସା ରଖିବାର ଅଛି। ଭଗବାନ ଆମ ସହିତ ନିଶ୍ଚିତ ରହିବେ ଯଦି ଆମେ ସତ୍ ମାର୍ଗରେ, ଉଚିତ ମାର୍ଗରେ, ଆମର ଜ୍ଞାନ, ବୁଦ୍ଧି, ଆମର ପରାମର୍ଶଦାତାମାନଙ୍କର କଥା ମାନିକି ଆଗେଇ ଯିବା। ଏବଂ ସର୍ବୋପରି ଚାଲନ୍ତୁ ପିତାମହ ଭୀଷ୍ମଙ୍କ ପରି ସଂକଳ୍ପ କରିବା କି ଯେ ପର୍ଯ୍ୟନ୍ତ ଆମର ଏଇ ଭାରତବର୍ଷ ଏଇ ମହାମାରୀରୁ ଜିତିକି ବାହାରି ନ ଆସିଛି, ଆମେ ସମସ୍ତେ ସଂଯମତା ଆଚରଣ କରିବା, ସମସ୍ତେ ସାବଧାନ ରହିବା, ସତର୍କ ରହିବା, ଦେଶକୁ ଆଗେଇ ନେବା। ନମସ୍କାର।